हाय ସାଙ୍ଗମାନେ ୱେଲକମ୍ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଆମେ ଆସି ପହଞ୍ଚି ଯାଇଛୁ ଆମ ଅଞ୍ଚଳର ଫେମସ୍ ନିରୁଗୁଣ୍ଡି ଦୁର୍ଗା ମଣ୍ଡପ ବୁଲିବା ଆଉ ଦେଖିବା ଏଠି କ'ଣ ସବୁ ସଜାସଜି ହେଇଛି। ଶ୍ରୀକୃଷ୍ଣଙ୍କର ଛୋଟ ବେଳର ମୂର୍ତ୍ତି ଏଠି ବନା ହେଇଛି, ଦେଖିପାରୁଥିବେ। ଏପଟ ସାଇଡ଼୍ରେ ବି ଆଉ ଏକ ମୂର୍ତ୍ତି ବନା ହେଇଛି। ଶ୍ରୀକୃଷ୍ଣ ବକାସୁରର ବଧ ଯେଉଁ କରିଛନ୍ତି ତାର ବି ମୂର୍ତ୍ତି ବନା ହେଇଛି ଏଠି। ମୋ ପଛରେ ଠିଆ ହେଇଛି ମୋ ସାଙ୍ଗ ରାଜା। ଆଉ ଏପଟେ ପଛପଟ ସାଇଡ଼୍ରେ ଦେଖିପାରୁଥିବେ ମୂର୍ତ୍ତି, ମାଙ୍କର ମୂର୍ତ୍ତି ଗୁଡ଼ା ବଢ଼ିଆ ସୁନ୍ଦର ସଜା ହେଇଛି। ଏପଟେ ବି ଲୋକ ଆସି ବସିଛନ୍ତି ଦେଖୁଛନ୍ତି। ଏପଟ ସାଇଡ଼୍ରେ ଆଉ ଟିକେ ବୁଲିକି ଯିବା ସେକେଣ୍ଡ ମେଢ଼କୁ ଦେଖିବା ଲାଗି। ଏପଟେ ଦେଖିପାରୁଥିବେ ମାଙ୍କର ଭଲ ସଜା ହେଇଛି। ଏପଟେ ବି ଲୋକ ବି ଢେର ଲୋକ ଆସିଛନ୍ତି ଦେଖିବା ଲାଗି। ଆଉ ଚାଲ ସେକେଣ୍ଡ ମେଢ଼ ଆମେ ଦେଖିବା। ଆମର ଯେଉଁ FM କଲେଜରେ ଯେଉଁ ଘଟଣାଟି ହେଇଥିଲା ବନା ହେଇଛି। ଛୋଟବେଳେ ଯେଉଁ ଡରାନ୍ତି ଯେ ବାବନା ଭୂତ ବାହାରିଲା, ଏ ବନା ହେଇଛି। ପଛପଟେ ଦେଖିପାରୁଥିବେ ମାଙ୍କର ମଣ୍ଡପ ବହୁତ ଭଲ ସୁନ୍ଦର ସଜା ହେଇଛି। ଏପଟେ ଦେଖିପାରୁଥିବେ କେତେ ବି ଲୋକ ବି ଆସିଛନ୍ତି ଦେଖୁଛନ୍ତି। ଏପଟେ ଦେଖନ୍ତୁ ବଣ ମଣିଷ, ଆଉ ବଣ ମଣିଷ ଦେଖିବା ପାଇଁ କେତେ ଲୋକ ଏଠି ଭିଡ଼ିଓ କରିଛନ୍ତି ଦେଖିବା ଲାଗି। ଆଉ ଏପଟେ ଦେଖନ୍ତୁ ଛୋଟ ଛୋଟ ପିଲା ବି ଏପଟେ ଅଛନ୍ତି। ଏପଟ ସାଇଡ଼୍ର ମାଙ୍କର ମଣ୍ଡପ, ଆଉ ଏପଟେ ଦେଖନ୍ତୁ ବଣ ମଣିଷ ସହ ଫଟୋ ଉଠାଇବା ଲାଗି ସେଲ୍ଫି ନେବା ଲାଗି କେତେ ଲୋକ ମାନେ ବଣ ମଣିଷକୁ ଏଠି ଘେରି ଯାଇଛନ୍ତି। ଆଉ ଏପଟେ ଦେଖିପାରୁଥିବେ ଉପର ସାଇଡ଼୍ରେ ବି ବନା ହେଇଛି ସେଲ୍ଫି ପଏଣ୍ଟ, ଦେଖିପାରୁଥିବେ ଏଠି ସେଲ୍ଫି ପଏଣ୍ଟରେ ସବୁ ଫଟୋ ଉଠାଇବା ଲାଗି। ହେଲେ ସେଲ୍ଫି ପଏଣ୍ଟରେ କେତେ ଫଟୋ ନ ଉଠେଇ ଏଠି ବଣ ମଣିଷକୁ ଦେଖିବା ଲାଗି ପୁରା ଭିଡ଼। ଦେଖିପାରୁଥିବେ କେମିତି ସବୁ ଫଟୋ ଉଠାଉଛନ୍ତି ବଣ ମଣିଷ ସହ। ବଣ ମଣିଷ ସହ ସେଲ୍ଫି ନେବା ଲାଗି କେମିତି ଦେଖିପାରୁଥିବେ କେତେ ଭିଡ଼ ହେଇଛନ୍ତି ସେଲ୍ଫି ନେବା ଲାଗି। ଆଉ ଏପଟେ ସେଲ୍ଫି ପଏଣ୍ଟ ହେଇଛି ପୁରା ସେଲ୍ଫି ନେବା ଲାଗି। ଆମର ଯିଏ ବି ଠାକୁର ଦର୍ଶନ କରିବା ପାଇଁ ଆସିଛନ୍ତି ସେ ସେଲ୍ଫି ନେବା ଲାଗି ବଣ ମଣିଷ ସହ ଦେଖିପାରୁଥିବେ କେମିତି ଭିଡ଼ କରୁଛନ୍ତି। ମୋ ପଛପଟେ ସାଇଡ଼୍ରେ ଅଛନ୍ତି ମାଙ୍କ ମଣ୍ଡପ, ଏପଟ ସାଇଡ଼୍ରେ ଦେଖିପାରୁଥିବେ। ଆଉ ଏଇଠି ମୋ ବ୍ଲଗ୍କୁ ଶେଷ କରୁଛି। ପୁଣି ଥରେ ଦେଖା ହେବ ନ୍ୟୁ ବ୍ଲଗ୍ରେ।